ଆପଣ ନିଶ୍ଚିତ କେବେ ନା କେବେ ଶୁଣିଥିବେ ଇଣ୍ଟରନ୍ୟାସନାଲ ଲିଟରେସି ଡେ, ଅର୍ଥାତ୍ ଆନ୍ତର୍ଜାତୀୟ ସାକ୍ଷରତା ଦିବସ ବିଷୟରେ। ତେବେ ଆପଣଙ୍କ ମନରେ କେବେ ପ୍ରଶ୍ନ ଆସିଛି, ଏହି ଆନ୍ତର୍ଜାତୀୟ ସାକ୍ଷରତା ଦିବସ କ'ଣ, ଏହା କେବେ ପାଳନ କରାଯାଏ, ଏହି ଦିବସ କାହିଁକି ପାଳନ କରାଯାଏ? ନିଶ୍ଚିତ ଏମିତି ପ୍ରଶ୍ନ ମନରେ ଆସିଥିବ। ତେବେ ଆସନ୍ତୁ ଏହି ପ୍ରଶ୍ନଗୁଡ଼ିକର ଉତ୍ତର ଆମେ ସଂକ୍ଷେପରେ ଜାଣିବା। ଆନ୍ତର୍ଜାତୀୟ ସାକ୍ଷରତା ଦିବସ କ'ଣ? ବିଶ୍ୱର ସାକ୍ଷରତା ହାରକୁ ସୁଦୃଢ଼ କରିବା ପାଇଁ ୟୁନାଇଟେଡ୍ ନେସନ୍ସ ଏଜୁକେସନାଲ ସାଇଣ୍ଟିଫିକ୍ ଆଣ୍ଡ କଲଚୁରାଲ ଅର୍ଗାନାଇଜେସନ୍ ବା ୟୁନେସ୍କୋ ଦାୟିତ୍ୱ ନେଇଆସୁଛି। ଏଥିପାଇଁ ବିଶ୍ୱର ସମସ୍ତ ଦେଶ, ସ୍ଥାନୀୟ ସମ୍ପ୍ରଦାୟ ଏବଂ ବିଶେଷଜ୍ଞମାନଙ୍କର ସହଭାଗିତା ଆନ୍ତର୍ଜାତୀୟ ସାକ୍ଷରତା ଦିବସକୁ ପ୍ରୋତ୍ସାହିତ କରୁଛି। ପ୍ରତିବର୍ଷ ବିଭିନ୍ନ ଥିମ୍ ଗ୍ରହଣ କରି ପରିବର୍ତ୍ତିତ ଦୁନିଆରେ ଏହାର ସମସ୍ତ ରୂପରେ ସାକ୍ଷରତା ଉପରେ ଧ୍ୟାନ ଦେଇଆସୁଛି। ସାକ୍ଷରତା ବିନା ଆମେ ଦୁନିଆକୁ ପରିବର୍ତ୍ତନ କରିପାରିବୁ ନାହିଁ ଏବଂ ଆମର ଜୀବିକାକୁ ମଧ୍ୟ ଉନ୍ନତି କରିପାରିବୁ ନାହିଁ। ୟୁନେସ୍କୋ କହିବା ଅନୁସାରେ ଲିଟରେସି ଇଜ୍ ଦ ବେଷ୍ଟ ରିମେଡ଼ି, ଅର୍ଥାତ୍ ସାକ୍ଷରତା ହେଉଛି ସର୍ବୋତ୍ତମ ପ୍ରତିକାରକ, ଯାହା ଏକ ଶିକ୍ଷା ପାଇଁ ସମସ୍ତଙ୍କ ଅଧିକାରର ଚାବିକାଠି ଅଟେ। ଆହୁରି ମଧ୍ୟ ଆମେ ସମସ୍ତେ ଜାଣୁ ୟୁନେସ୍କୋ ନିରନ୍ତର ବିକାଶ ଲକ୍ଷ୍ୟ ସମଗ୍ର ବିଶ୍ୱରେ ଦାରିଦ୍ରତା ତଥା ଅସମାନତାକୁ ଦୂର କରିବା ପାଇଁ ପ୍ରୟାସକୁ ଏକତ୍ର କରିଥାଏ। ଏହା ବ୍ୟତୀତ ୟୁନେସ୍କୋ ଆନ୍ତର୍ଜାତୀୟ ସାକ୍ଷରତା ପୁରସ୍କାର ମଧ୍ୟ ଘୋଷଣା କରିଛି। 2018 ପାଇଁ ଲିଟରେସି ଆଣ୍ଡ ସ୍କିଲ୍ ଡେଭଲପମେଣ୍ଟ, 2019 ପାଇଁ ଲିଟରେସି ଆଣ୍ଡ ମଲ୍ଟିଲିଙ୍ଗୁଆଲିଜିମ୍ ଏବଂ 2020 ଅର୍ଥାତ୍ ଚଳିତ ବର୍ଷ ପାଇଁ ଲିଟରେସି ଟିଚିଂ ଆଣ୍ଡ ଲର୍ଣ୍ଣିଂ ଇନ୍ ଦ COVID-19 କ୍ରାଇସିସ୍ ଆଣ୍ଡ ବିୟଣ୍ଡ ଥିମ୍ ଉପରେ ଉତ୍କର୍ଷତା ଏବଂ ଅଭିନବ ଉପସ୍ଥାପନକୁ ସ୍ୱୀକୃତି ପ୍ରଦାନ କରୁଥିବା ଏହି ସମ୍ମାନଜନକ ପୁରସ୍କାର। ଏହାଦ୍ୱାରା ବିଶ୍ୱ ସାକ୍ଷରତା ଦିବସର ମହତ୍ଵ ବୃଦ୍ଧି ପାଇବା ସହିତ ସାକ୍ଷରତା ଏବଂ ବୟସ୍କ ଶିକ୍ଷାର ସଚେତନତା ଏବଂ ପ୍ରାସଙ୍ଗିକତାକୁ ପ୍ରୋତ୍ସାହିତ କରିଥାଏ। ତାପରେ ଜାଣିବା ଏହା କେବେ ପାଳନ କରାଯାଏ। 1965 ମସିହାରେ ତେହେରାନରେ ଅନୁଷ୍ଠିତ ଅଶିକ୍ଷା ବିଲୋପ ଉପରେ ବିଶ୍ୱ ଶିକ୍ଷା ମନ୍ତ୍ରୀ ସମ୍ମିଳନୀରେ ଏହି ଆନ୍ତର୍ଜାତିକ ସାକ୍ଷରତା ଦିବସର ଧାରଣା ଜନ୍ମ ନେଇଥିଲା। ତାପରେ 1966 ମସିହା ଅକ୍ଟୋବର 26 ତାରିଖରେ ୟୁନେସ୍କୋ ସେପ୍ଟେମ୍ବର 8 ତାରିଖକୁ ଆନ୍ତର୍ଜାତୀୟ ସାକ୍ଷରତା ଦିବସ ଭାବରେ ବିଶ୍ୱର ଅଶିକ୍ଷା ସମସ୍ୟାର ମୁକାବିଲା ପାଇଁ ଘୋଷଣା କଲା। 1967 ମସିହାରେ ପ୍ରଥମ ବିଶ୍ୱ ସାକ୍ଷରତା ଦିବସ ପାଳିତ ହୋଇଥିଲା। ଉଦ୍ଦେଶ୍ୟ କେବଳ ନିରକ୍ଷରତାକୁ ମୁକାବିଲା କରିବା ନୁହେଁ, ବରଂ ସାକ୍ଷରତାକୁ ଏକ ସାଧନ ଭାବରେ ପ୍ରୋତ୍ସାହିତ କରିବା। ଶେଷରେ ଆମେ ଜାଣିବା ଏହି ଦିବସ କାହିଁକି ପାଳନ କରାଯାଏ। ସାକ୍ଷରତା ପ୍ରତି ମନୁଷ୍ୟର ଧ୍ୟାନକୁ ପ୍ରୋତ୍ସାହିତ କରିବା ଏବଂ ସାମାଜିକ ତଥା ମାନବିକ ବିକାଶ ସହିତ ସମାଜର ଅଧିକାର ଜାଣିବା ପାଇଁ ଏହି ଦିନ ପାଳନ କରାଯାଏ। ଜୀବିତ ରହିବା ପାଇଁ ଖାଦ୍ୟ ଯେମିତି ଗୁରୁତ୍ୱପୂର୍ଣ୍ଣ, ସେହିପରି ସଫଳତା, ସମାନ ସାକ୍ଷରତା ମଧ୍ୟ। ଦାରିଦ୍ର୍ୟ ଦୂରୀକରଣ, ଶିଶୁ ମୃତ୍ୟୁ ହାରକୁ ହ୍ରାସ କରିବା, ଜନସଂଖ୍ୟା ବୃଦ୍ଧିକୁ ନିୟନ୍ତ୍ରଣ କରିବା, ଲିଙ୍ଗଗତ ସମାନତା ହାସଲ କରିବା ପାଇଁ ଏହା ଏକ ଆବଶ୍ୟକୀୟ ଉପକରଣ। ସଠିକ୍ ଭାବରେ କୁହାଯାଇଛି ଯେ ସାକ୍ଷରତାର ପାରିବାରିକ ସ୍ଥିତି ବଢ଼ାଇବାର କ୍ଷମତା ରହିଛି। ତେଣୁ ନିରନ୍ତର ଶିକ୍ଷା ପାଇବାକୁ ଲୋକଙ୍କୁ ପ୍ରୋତ୍ସାହିତ କରିବା ଏବଂ ପରିବାର, ସମାଜ ଏବଂ ଦେଶ ପାଇଁ ସେମାନଙ୍କର ଦାୟିତ୍ୱ ବୁଝିବା ପାଇଁ ଏହି ଦିନ ପାଳନ କରାଯାଏ। ସର୍ବଭାରତୀୟ ସାକ୍ଷରତାକୁ ସୁଦୃଢ଼ କରିବା ଏବଂ ସରକାର, ସମ୍ପ୍ରଦାୟ ଇତ୍ୟାଦି ସହିତ ଆନ୍ତର୍ଜାତୀୟ ସାକ୍ଷରତା ଦିବସକୁ ପ୍ରୋତ୍ସାହିତ କରିବାରେ ୟୁନେସ୍କୋ ଏକ ଅଗ୍ରଣୀ ଭୂମିକା ଗ୍ରହଣ ଜାରି ରଖିଛି। ଏଥିସହିତ ମୁଁ ନିଶ୍ଚିତ ହେବି କି ତୁମେମାନେ ଇଣ୍ଟରନ୍ୟାସନାଲ ଲିଟରେସି ଡେ କ'ଣ ନିଶ୍ଚିତ ବୁଝିପାରିଥିବ। ମୋର ବିଶ୍ୱାସ ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଧନ୍ୟବାଦ।